ସରକାର କଣ କହିଛନ୍ତି ତତେ ଆସିକି ମୁଣ୍ଡ ଖେଳେଇବାକୁ? ସରକାର ତ ଆମକୁ କଣ ଆମକୁ ନେଇକି ବା ସରକାର ଆମ ଘର ଆଗରେ ଆମେ ଧୋଉଛୁ, ଆମ ଘର ଆଗରେ ରାସ୍ତା ସରକାର ଆମ ପାଇଁ କରିଛି ନା? ତମର ବା ଏତିକି ସେଠି ଏତେ ଜାଗା, ତମେ ସେଠି ତମର ଧୋଇକି ସେଠି କାଦୁଅ କରୁନ, ଏ ରାସ୍ତାଟାକୁ କାଦୁଅ କରୁଛ, ଲୋକ ଗଲା ବେଳକୁ ହଇରାଣ ହରକତ ହଉଛନ୍ତି। ରାସ୍ତାରେ ଧୋଇଲେ ପାଣିଟା ବାହାରେ ବାହାରେ ପଳେଇବ। ଆହା ବନିଆ, ହଁ ଗାଡି ଧୋଉଛୁ? ହଁ ଦାଦା। ଆରେ ମୁଁ ସକାଳୁ ଆସିକି ଦିଥର ଫେରିକି ଗଲିଣି। ମୁଁ କହିଲି ବୋଉଟା ଘରେ ଥିବ, କଣ ଆଉ ଭିତରକୁ ଯିବି, ସେ ଗାଡିଟା ଟିକେ ପୂଜା ହବ ବୋଲି ଧୋଇଥାନ୍ତି ମ। ସେ ବଜାରରେ ଭିଡ ପ୍ରବଳ। ସର୍ଭିସ ପଏଣ୍ଟ ପଳଉ ନା? ବଜାରରେ ବା ଭିଡ ପ୍ରବଳ, ମୁଁ ସେଇଥିପାଇଁ ତୋ ପାଖକୁ ନେଇ ଆଇଲି। ମୁଁ କହିଲି ସେଇ ତ ଧୋଉଥିବ ଆଉ ଘରେ, ଆଉ ତୋର ଏଇ ପାଇପ୍ ଫାଇପ୍ ଟିକେ ଅଛି, ସେ ମଟର ଫଟର ଟିକେ ଲାଗିଛି, ମୁଁ ସେଇଥିପାଇଁ ପଳେଇ ଆଇଲି ଆଉ ଗାଡିଟା ଧୋଇବାକୁ। ଆଉ ଧୋଇବା? ହଁ, ଗାଡିଟା ଟିକେ ଧୋଇଦେ ଆଉ। ହଁ, ଦିଅ, ପଛୁ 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 ପଛୁ। ସେଇଠି ଥାଉ, ସେଇଠି ଥାଉ, ମୁଁ ସେଇଠି ଥାଉ। ଦିଅ ହାତ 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 ମାର। ବୁଢା ଲୋକ ଆଉ କଣ ଇଏ କରିପାରିବି? ତମର ଯୋଉ ଦାଦା ଏଇ ଯୋଉ କାମ ଗୁରା ମତେ ଜମା ଭଲ ଲାଗେ। ତୋରି ପାଇଁ ମୁଁ ସକାଳୁ ଦିଥର ଫେରିକି ଗଲିଣି। ମୁଁ କହିଲି ବୋଉଟା ଘରେ ଥିବ, କେମିତି ଘରକୁ ଯିବି କହିଲି। ଓହୋ, ଓ ଆଜି ଦୁର୍ଗାଷ୍ଟମୀ ପୂଜା ହବ? ହଁ ହଁ ହଁ। ଓହୋ, ମୁଁ ବା ସେଇଥିପାଇଁ ଗାଡି ଦଉଛି। ତୋ ଗାଡି ପାଇଁ ସାମ୍ପ ଫାମ୍ପ କିଛି ଆଣିନଥିଲି? ହଁ, ଅଛି ଅଛି, ସବୁ କରିବା। ଆଉ ଟିକେ ମାରିକି ଭଲ କି ଟିକେ ଧୋଇଦବୁ ଆଉ। ଆରେ ଘନିଆ, ତୁ ଗାଡ଼ିଟାକୁ ଧୋଇବୁନି ତ ଘରେ ଦଉନୁ? ଘରେ ଧୋଇବି? ହଁ। କାଇଁ? କାହିଁକି ମାନେ? ତମର କଣ ଅସୁବିଧା ହଉଛି? ଏଟା ରାସ୍ତା ଉପରେ ଗାଡି ଥୋଉଛ, ଏଠି ପର୍ସନାଲି ଇଏ ପାଇଁ ୟୁଜ୍ କରୁଛ, ଏଟା ମଲା, ରାସ୍ତାଟା କଣ କା ବାପର ନା କଣ ଗାଡି? ତମକୁ ମଉସା ଆମେ କିଛି କହିଲୁ? ଆଉ କହିବ କଣ, ଗାଡିଟା ବା ମୋର ଧୋଉଛି। ଆରେ ଭାଇ, ତମେ ଚାଲିବା ଲୋକ, ଚାଲି ଚାଲି ଯିବ, ତମେ କାଇଁ ଏତେ ମୁଣ୍ଡ ପଡୁଛ? ରାସ୍ତା ପାଇଁ ଏତେ ପଡିଛି। ଆରେ ସେ ରାସ୍ତା ଯୋଉ କାଦୁଅ ହଉଛି। କାଦୁଅ ଧୂଳି ମରିବ। ଧୂଳି ଭରିବ? ହଁ। पण ଯୋଉ ରାସ୍ତାଟାକୁ ତମେ ପର୍ସନାଲି ୟୁଜ୍ କରିବ? ହଁ, କଣ ଅସୁବିଧା ଅଛି? କିଛି ଅସୁବିଧା ନାହିଁ। ବୁଝିଲୁ ବନିଆ? ହଁ। ଆର କିଛି କାମ ଧନ୍ଦା ନାହିଁ, ଯୋଉଠି ଯାହା ପାଡ଼ିଲେ ଛିଙ୍କିଲେ ଇଏ ଯାଇକି ଠିକ ଟାଇମରେ ଯାଇକି ଖାଲି ଆମ ଦାଦା ପୁତୁରା ଗାଣ୍ଡିରେ ଲାଗିଛି। ହଁ ବା। ଆରେ ଗାଡି ତ ଆମର, ସାମ୍ପ ଆମର, ପାଣି ଆମର, ଧୋଉଛୁ ଆମେ, ତୋର କଣ ନିଆଁ ଲାଗୁଛି? ଆମ ଦାଣ୍ଡରେ। ହଁ। ନାଇଁ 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 ମଉସା, ତମେ ଯାହା କଲ ଠିକ। ଗାଡି ତମର, ସେ ପାଇପ୍ ତମର, ପାଣି ତମର, ହେଲେ ରାସ୍ତାଟା ପରା ହଉଛି ସରକାରଙ୍କର। ରାସ୍ତା ଉପରେ କଣ ତମର ଏକୁଟିଆ ଅଧିକାର ଅଛି? ସରକାର କଣ କହିଛନ୍ତି ତତେ ଆସିକି ମୁଣ୍ଡ ଖେଳେଇବାକୁ? ସରକାର ତ ଆମକୁ କଣ ଆମକୁ ନେଇକି ବା ସରକାର ଆମ ଘର ଆଗରେ ଆମେ ଧୋଉଛୁ, ଆମ ଘର ଆଗରେ ରାସ୍ତା ସରକାର ଆମ ପାଇଁ କରିଛି ନା? ତମର ବା ଏତିକି ସେଠି ଏତେ ଜାଗା, ତମେ ସେଠି ତମର ଧୋଇକି ସେଠି କାଦୁଅ କରୁନ, ଏ ରାସ୍ତାଟାକୁ କାଦୁଅ କରୁଛ, ଲୋକ ଗଲା ବେଳକୁ ହଇରାଣ ହରକତ ହଉଛନ୍ତି। ରାସ୍ତାରେ ଧୋଇଲେ ପାଣିଟା ବାହାରେ ବାହାରେ ପଳେଇବ। ରାସ୍ତାରେ ଗଲେ ପାଣିଟା ବାହାରେ ବାହାରେ ପଳେଇବ? ଦୁଆର କାଦୁଅ ହେଲେ ଛୁଆ ଚଳିବେ କେମିତି? ତମ ଘର ଛୁଆ ଚଳିଲା ବେଳକୁ ଅସୁବିଧା ହଉଛି, ଆଉ ବାହାର ଲୋକ ଯୋଉ ଆସୁଛନ୍ତି, ଛୋଟ ଛୋଟ ଛୁଆ ଯୋଉ ସ୍କୁଲକୁ ଯାଉଛନ୍ତି, ବଡ଼ ଲୋକ ସିନା ଗାଡ଼ିରେ ଚଢ଼ିକି ପଳେଇ ଯାଉଛନ୍ତି, ତାଙ୍କର କିଛି ଅସୁବିଧା ହଉନି। ଛୋଟ ଛୁଆ ଏଇ ଗୁଲି ଭଳିଆ ଛୁଆ ଯୋଉ ଯାଉଛନ୍ତି ସ୍କୁଲକୁ, ସେଠି କାଦୁଅ ହଉଛି, ସେମାନେ କେମିତି ଯାଆନ୍ତି? କଣ ତତେ କହିବି, ତୁ ସବୁ କାମରେ ମୋର ସବୁ କାମରେ ଆସିକି ମୁଣ୍ଡ ପୁରଉଛୁ। ଯୋଉଠିକି ଗଲେ ତୁ ଯାଇ ସେଇଠି ପହଞ୍ଚି। ତମର କଣ ଅସୁବିଧା ହଉଛି? ନାଇଁ ନାଇଁ, ମୋର ଅସୁବିଧା ହଉନି, ଏଠି ସର୍ବସାଧାରଣଙ୍କର ଅସୁବିଧା ହଉଛି। ଭାଇ, ଆପଣମାନେ ଯୋଉମାନେ ଭିଡ଼ିଓ ଦେଖୁଛନ୍ତି ଦେଖିବେ, ଏଇଭଳିଆ ଟାଉଟର କେଇଟା ସବୁ ଗାଁରେ ଅଛନ୍ତି। ଦେଖୁନ, ରାସ୍ତା ଉପରେ ଗାଡ଼ିଟାକୁ ଥୋଇ ଦେଇଛନ୍ତି, କହୁଛନ୍ତି ପାଣି ଆମର, ପାଇପ୍ ଆମର, ଗାଡ଼ି ଆମର। ଆରେ ସେଗୁଡ଼ା ସବୁ ସିନା ତମର, ରାସ୍ତାଟା ହଉଛି ସରକାରଙ୍କର, ସେଇଟା ଚାଲ ଚାଲ, ସେ କୌଣସି କାମ କରେଇ ଦବନି। ତମେ ଏଇଥର ଯଦି ଆଉ ଥରେ ଯଦି ତମେ ରାସ୍ତା ଉପରେ କଣ ଗାଡ଼ି ଥୋଇକି ଧୁଆ ଧୁଇ କର, ଆମେ ଯାଇ ଏଫଆଇଆର ଦବୁ, ଦଉନା ନହେଲେ ଫାଇନ୍। ଏଫଆଇଆର କଣ? ତମେ ତ କହିଲ ଆମେ ଗାଡ଼ି କାଢୁଛୁ, ପୁଣି ଏତେ ଗପ ଗପ କଣ ହଉଛି? ଏତେ ଗପ କଣ ହଉଛି? ଚାଲ ଚାଲ, ସେ କିଛି କାମ କରେଇ ଦବନି। ଗାଡ଼ିଟା ଶାନ୍ତିରେ ଗାଡ଼ିଟା ବି ଧୋଇ ଦଉନାହାନ୍ତି।